ହାଉଜା କାହିଁ ଏଇ ବୟସରେ ଏମିତି ହାଉଜା? ହାଉ ଟିକେ ଶୁଣା, ଏଲା ଜଳୁଛି ଜୁଇରେ ସ୍ୱାମୀ ରଚିତା, ସ୍ତ୍ରୀ ବସି ଭାବୁଛି ତା ପର ଘଇତା କଥା। ସ୍ତ୍ରୀର ବୟସ ହେଲା ଚାଳିଶ, ବୁଢ଼ୀର ଉଚୁଳେ ପ୍ରେମ ବାରାଶୀ, ସ୍ୱାମୀ ମଲା ତାର ନାହିଁ ତ ଚିନ୍ତା, ସଜ ହଉଛି ସେ ଭଳି ଭଳିକା, କେହି ନାହିଁ ଆଜି ତା ବାଟେ ସଜି କଣ୍ଟା, ଭାବୁଛି ବସି ସେ ପ୍ରେମିକ କଥା, ବୁଢ଼ୀ ହେଲାଣି ସେ ପାରୁନି ଜାଣି, ଲଜ ନାହିଁ ତାକୁ ମୁରୁକି ହସୁଛି ପୁଣି, ପଚାରିଲେ ତାକୁ କାହିଁ ଏମିତି କଲ, କହିଲା ମୁହଁକୁ ପୋତି ହଉଛି ମୁଁ କଲ ବଲ, ଲଜ ନାହିଁ ତୁମେ ମୁହଁକୁ ଭାଉଜ କାହିଁ ହେଲ। କଣ କହିବି ଭାଉଜ, ଶେଷରେ ଏଇଆ କଲା। ହଉ କର, ବୟସ ତମର ଆସୁଛି,